ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଯୁବବର୍ଗଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିଯୋଗିତାମୂଳକ କଥା। ତେଣୁ ଦେଖନ୍ତୁ ଯେକି ବାଲେଶ୍ୱର 45ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 35 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଜଣେ ପ୍ରାର୍ଥୀ ଜଣେ ମେଧାବୀ ଛାତ୍ରୀ ଯିଏକି ପ୍ରଜ୍ଞା ପରମିତା ଜେନା ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ କାହିଁକି ଏଭଳି ଏକ ଯେତେବେଳେ ପାଠ ପଢ଼ୁଛନ୍ତି ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ ସେ ଆମ ସହିତ ଅଛନ୍ତି ଯିଏକି ବିଜେପି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ତାଙ୍କ ସହିତ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯିଏକି ଟିକେଟ୍ ମଧ୍ୟ ହାତେଇଛନ୍ତି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଏ ଯେଉଁ ନିର୍ବାଚନରେ ସାମିଲ ହୋଇଛନ୍ତି ଜଣେ ମେଧାବୀ ଛାତ୍ରୀ ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ ତରଫରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଯେଉଁ ନିଷ୍ପତ୍ତି ନେଇଛନ୍ତି ଆପଣ ଯିଏକି ଆପଣ ଗୋଟେ ପଟେ MBA ଷ୍ଟୁଡେଣ୍ଟ ଦ୍ୱିତୀୟ ବର୍ଷ ଛାତ୍ର, ତା ସହିତ ଏଭଳି ଏକ ନିର୍ବାଚନ ପଞ୍ଚାୟତ ନିର୍ବାଚନ ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ଆପଣ ମଇଦାନ ଖୋଲିଛନ୍ତି, ଏଭଳି ନିଷ୍ପତ୍ତି ଯେଉଁ ନେଲେ ପ୍ରକୃତରେ ଆପଣ କ'ଣ ଭାବିକି ନେଲେ ଏବଂ ଏସବୁ ପ୍ରକୃତରେ କରିବାର କାରଣ କ'ଣ? ପ୍ରଥମେ ସମସ୍ତଙ୍କୁ ପ୍ରଣାମ। ମୁଁ ପ୍ରଜ୍ଞା ପରମିତା ଜେନା, ଫ୍ରମ୍ ବାଲେଶ୍ୱର। ଆଇ ଡିଡ୍ ମାଇ ଗ୍ରାଜୁଏସନ୍ ୱିଥ୍ BSc ଫିଜିକ୍ସ ଫ୍ରମ୍ ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର, ନାଓ ପର୍ସିଂ MBA ଇନ୍ ଉତ୍କଳ ୟୁନିଭର୍ସିଟି। ପ୍ରଥମେ ତ ଭାରତୀୟ ନାଗରିକ ହିସାବରେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ନିଜ ଦେଶ ନିଜ ଜାତିର ଜାତି ପାଇଁ କିଛି କରିବାର ଆବଶ୍ୟକତା ରହିଛି। ସେଥିପାଇଁ ମୋର ବି ଇଚ୍ଛା ହେଲା କି ସମସ୍ତଙ୍କ ଲାଗି କିଛି କରିବି, ଲୋକମାନଙ୍କ ପାଖକୁ ଯିବି। ଏଥିରେ ମୁଁ ଖୁସି ଛିଡ଼ା ହୋଇକି ଭାରତୀୟ ଜନତା ପାର୍ଟିରୁ ମୋତେ 35 ନମ୍ବର ଜୋନ୍ର ଚନ୍ଦନେଶ୍ୱର ମଣ୍ଡଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମନୋନୀତ କରାଯାଇଛି। ଥ୍ୟାଙ୍କ ୟୁ। MBA କରୁଛନ୍ତି, ରାଜନୀତି ସହିତ କୌଣସି ପ୍ରକାର ସମ୍ପର୍କ ନଥିଲା, କେମିତି କ'ଣ ଅନୁପ୍ରାଣିତ ହେଲେ କାହିଁକି ଭାବିଲେ ଯେ କି ଲୋକମାନଙ୍କର ସେବା କରିବି? ଯେଉଁ କଥା କହୁଛନ୍ତି ଭାରତୀୟ ନାଗରିକ ହିସାବରେ ଲୋକମାନଙ୍କର ସେବା କରିବା ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଅନୁପ୍ରାଣିତ ହେଲେ, ଏସବୁ କେମିତି ଆପଣ କେତେ ସହଯୋଗ କରିବେ? ଗୋଟେ ପଟେ ରାଜନୀତିର ପ୍ରଥମ ଅଭିଜ୍ଞତା, ସେମିତି କିଛି ନଥିଲା, ହଠାତ୍ ଏଭଳିଆ ନେଲେ, କ'ଣ କ'ଣ ମୁଦ୍ଦା ନେଇକି ସବୁ ଲୋକଙ୍କ ପାଖକୁ ଯିବେ? ହଁ, ସତ କଥା କି ଏଇଟା ମୁଁ ପ୍ରଥମ ଥର ପାଇଁ ଲୋକମାନଙ୍କ ପାଖକୁ ଆସିଛି, ଆପଣମାନଙ୍କ ପାଖକୁ ଆସିଛି। ମୁଁ ନିଜେ ଫେସ୍ କରିଛି, ନିଜେ ଦେଖିଛି ଲୋକମାନଙ୍କର ପ୍ରୋବ୍ଲେମ୍ କ'ଣ, ଯେମିତିକି ମୌଳିକ ଆବଶ୍ୟକତା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଦ୍ୟୁତ୍, ଘର। ତ ମୁଁ ଚାହିଁଲି କି ମୁଁ ବି ଆଗକୁ ଯିବି, ସେମାନଙ୍କ ପାଇଁ କିଛି କରିବି। ବାସ୍, ଭାବୁଛନ୍ତି ଯେତିକି ଆସିଲେ ଏ ସୁଯୋଗ ଆପଣଙ୍କୁ ମିଳିବ, ଯେହେତୁ ଆସିଛନ୍ତି ସୁଯୋଗ ମିଳିବ ପୁଣି ସେବା କରିବେ, ପ୍ରକୃତ ଯଦି ଏ ସୁଯୋଗର ଲୋକମାନେ ଆପଣ ଚାହିଁଲେନି ତ ତା ପରବର୍ତ୍ତୀ ସମୟରେ କ'ଣ କରିବେ? ସେମିତି କିଛି ନାହିଁ, ମୁଁ ଚାହିଁବି, ସମସ୍ତଙ୍କୁ ନିବେଦନ କରୁଛି ସମସ୍ତେ ମୋ ଉପରେ ଆଶୀର୍ବାଦ କରନ୍ତୁ, ସହୃଦୟରେ ମୋତେ ଭଲ ପାଆନ୍ତୁ, ଆଉ ମୁଁ ଆପଣଙ୍କ ମାନଙ୍କ ପାଖେ ପହଞ୍ଚିବି, ଆପଣଙ୍କ ମାନଙ୍କର ଉନ୍ନତିରେ ମୁଁ ଛିଡ଼ା ହେବି। ଉନ୍ନତିରେ ବହୁତ ବହୁତ ଧନ୍ୟବାଦ କି ଉନ୍ନତିରେ ଛିଡ଼ା ହେବେ ଏବଂ ଲୋକଙ୍କର ସହଯୋଗ ମଧ୍ୟ ସୁରୁଛନ୍ତି, ତାଙ୍କ ସହିତ ଅଛନ୍ତି ଆମ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସାର୍, ଆପଣ ଦେଖିବେ ଆଜି ଛିଡ଼ା ହୋଇଛନ୍ତି ଜଣେ ମେଧାବୀ ଛାତ୍ରୀ ହିସାବରେ, ଆପଣ ଯଦି କହୁଛନ୍ତି ସବୁବେଳେ ଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ, ଏ କଥାକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତି। ଆଜି ଜଣେ ମେଧାବୀ ଛାତ୍ରୀ ଆସିକି ସ୍ୱ ମୋଟର ନିଜ ଇଚ୍ଛାରେ ଆସିକି ରାଜନୀତି ବା ଲୋକଙ୍କର ସେବା କରିବା ପାଇଁ ଆସିଛନ୍ତି, କ'ଣ କହିବେ? ଦେଖନ୍ତୁ, ଇଏ ଅତ୍ୟନ୍ତ ଉତ୍ସାହପ୍ରଦ ଘଟଣା, ପ୍ରେରଣାଦାୟକ ଘଟଣା କି ମାନନୀୟ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇକରି ଅନେକ ମେଧାବୀ ବିଦ୍ୟାର୍ଥୀ, ଶିକ୍ଷକ, ଅଧ୍ୟାପକ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଏବଂ ଲଢ଼ୁଛନ୍ତି। ଆମେ ଲୋକଙ୍କର ଗୁଣବତ୍ତା, ତାଙ୍କର ଦେଶ ପ୍ରତି ସମର୍ପିତ ଭାବକୁ ଗୁରୁତ୍ୱ ଦେଉଛୁ। ସୁତରାଂ ଏପରି ତେଜସ୍ୱୀ ବିଦ୍ୟାର୍ଥୀମାନଙ୍କୁ ରାଜନୀତିକୁ ଆଣିଲେ ରାଜନୀତିର ବି କଳୁଷ କାଳିମା ପରିଷ୍କାର ହେବ, ସେପାଇଁ ଆମେ ଏପରି ସ୍ୱଚ୍ଛ ବ୍ୟକ୍ତିତ୍ୱମାନଙ୍କୁ ରାଜନୀତିରେ ପ୍ରବେଶ କରୁଛୁ। ଇଏ ଆମ ସମସ୍ତ ପାଇଁ, ଦେଶ ପାଇଁ ମଙ୍ଗଳକର। ଶୁଣୁଥିଲେ ଯେ ଯେଉଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଥିଲେ, ଯିଏକି ପ୍ରଜ୍ଞା ପରମିତା ଜେନା ଯେଉଁ ଜଣେ ଛିଡ଼ା ହୋଇଛନ୍ତି ସାଥିରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ, ସେ ମଧ୍ୟ ନିଜେ କହୁଛନ୍ତି ଯେ ଲୋକଙ୍କର ସହଯୋଗ ଲୋଡ଼ୁଛନ୍ତି, ଲୋକମାନେ ସେମାନଙ୍କୁ ସହଯୋଗ କଲେ ହେଇପାରିବ, ତା ସହିତ ଏକ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଦେବା ପାଇଁ ଯୁବବର୍ଗଙ୍କର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।